ଯେପରିକି କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ନୃସିଂହ ମନ୍ଦିର, ଜଗନ୍ନାଥ ପୁରୀ ମନ୍ଦିର ସେହିପରି ଗୋଟିଏ ମନ୍ଦିର ମୁଁ ପ୍ରତିଷ୍ଠିତ କରିଛି ଏବଂ ସେହି ମନ୍ଦିରମାନଙ୍କର ପ୍ରତିଷ୍ଠିତ ବହୁତ ସୁନ୍ଦର। ତାପରେ ଆସୁଛି ଆମର ଯୁଦ୍ଧ ଖଣ୍ଡା, ଯାହାକୁ ନେଇ ରାଜା ରାଣୀ ଓ ମହାରାଜା ରାଣୀମାନେ ଏବଂ ଠାକୁର ଠାକୁରାଣୀମାନେ ଯୁଦ୍ଧ ପାଇଁ ଯାଆନ୍ତି ଓ ସେତେବେଳେ ଏ ଖଣ୍ଡାଟି ହେଉଛି ଗୋଟିଏ ବଳିଷ୍ଠ ବାଣ। ଧନ୍ୟବାଦ। ନମସ୍କାର, ମୋର ନାମ ରାନୁ ବେହେରା। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋର ବିଷୟର ନାମ କଳାଘୋଡ଼ା ଧଳାଘୋଡ଼ା। ମୁଁ ଆଗକାଳରୁ ରାଜା ମହାରାଜାମାନେ ଘୋଡ଼ାରେ ବସି ପରିଭ୍ରମଣ କରିବାକୁ ଯାଆନ୍ତି। ଏମିତିକି ଠାକୁର କେତେକ ଠାକୁର ତାରି। ନମସ୍କାର, ମୋ ନାମ ବ୍ରହ୍ମପୁତ୍ର ମରଣା। ମୁଁ ଷଷ୍ଠ ଶ୍ରେଣୀର ଛାତ୍ର। ମୁଁ ଗୋଟେ ପ୍ରୋଜେକ୍ଟ କରିଛି। ପ୍ରୋଜେକ୍ଟରେ ଗୋଟେ ଚାଳ ଘର ଏବଂ ଚାଳ ଘର ଭିତରେ ଜଗନ୍ନାଥ ପୂଜା ପାଉଛନ୍ତି। ଆଗକାଳରେ ଲୋକମାନଙ୍କ ଘରେ କୋଠା ନଥିଲା। ଆଗରେ ଚାଳ ଘର ଥିଲା। ଚାଳ ଘରରେ ଥଣ୍ଡା ବି ଲାଗୁଥିଲା ଓ ଚାଳ ଘରେ ରହିବାକୁ ଆନନ୍ଦ ଲାଗୁଥିଲା। ଯଦି ଜଗନ୍ନାଥ ହେଲେ ଜଗତର ଜଗନ୍ନାଥ ମହାଯାତ୍ରାରେ ଅନେକ ଦ୍ୱାରା ଠାକୁର ପୂଜା ବଳକା ଆମେ ବିଭିନ୍ନ ଠାକୁର ଘରେ ବସାଇଥାଉ। ଆକୁ ଆମେ ଶୁଭ କାର୍ଯ୍ୟରେ ରଖିଥାଉ। এটা କ'ଣ ମୋର ନାମ ରଞ୍ଜନ ମହାନ୍ତି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ। ଆମର ପ୍ରଧାନ ପର୍ବ ହେଉଛି ରଜ। ଝିଅମାନେ ରଜରେ ଏହି ଦୋଳିରେ ଖେଳିଥାନ୍ତି। ଏହି ଦୋଳିରେ ଝିଅମାନେ ଖେଳି ବହୁତ ଖୁସି ହୋଇଥାନ୍ତି। ରଜ 3 ଦିନ ହୋଇଥାଏ। ଏଇଟା ହେଉଛି ପାଲିଲା। ଝିଅମାନେ ଯେତେବେଳେ ବାହା ହୋଇ ଯାଇଥାନ୍ତି ଏଥିରେ ବସି ଯାଇଥାନ୍ତି ଓ ପୂର୍ବ କାଳରେ ରାଜାରାଣୀମାନେ ଏଠାରେ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜିରେ ଏହି ସଂସ୍କୃତି ଓ ପରମ୍ପରା ବିଷୟରେ କିଛି କହିବି। ମୁଁ ଗଣେଶ ଗିରିଜାନନ୍ଦନ ଆସୁ ସର୍ବକାର୍ଯ୍ୟ ସୁସର୍ବଦା। ଆମେ ଯେକୌଣସି କାର୍ଯ୍ୟ ପୂର୍ବରୁ ଗଣେଶ ବିଦ୍ୟାଦାତାଙ୍କ ବନ୍ଦନା ପଢ଼ିଥାଉ। ଏହାପରେ ଆମେ ଯେକୌଣସି ଯେତେ ବଡ଼ ପୂଜା ହେଲେ ମଧ୍ୟ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ଗଣେଶ ପୂଜା ସମୟରେ ଆମେ ମୃଦଙ୍ଗ, ଢୋଲ, ଦେବନାଗର, ଝାଞ୍ଜ ଏବଂ ତୁରୀର ବ୍ୟବହାର କରିଥାଉ। ଯେଉଁ ସ୍ଥାନରେ ଏହି ବଜାଯାଇଥାଏ ସେହି ସ୍ଥାନ ପ୍ରକମ୍ପିତ ହୋଇ ଉଠିଥାଏ। ଏହାଦ୍ୱାରା ଆମ ଅଞ୍ଚଳରୁ ଶକ୍ତି ଦୂରେଇ ଯାଇଥାନ୍ତି ଓ ଏହାଦ୍ୱାରା ଆମ ଦେହ ଶିରା ପ୍ରଶିରାରେ ପୁଲକିତ ହୋଇ ଉଠେ ଓ ଏହି ବାଜା ବଜାଇବା ଦ୍ୱାରା ଆମ ଶରୀରରୁ ଅନେକ ପ୍ରକାର ରୋଗ ଦୂରେଇ ଯାଇଥାଏ ଓ ଆମେ ଯେଉଁ ଜିନିଷକୁ ସାଧାରଣତଃ ପିନ୍ଧି ଦେଇଥାଉ ଓ ବ୍ୟବହାର ଆସେ ନାହିଁ ମୁଁ ସେହି ଜିନିଷରେ ଏହି ଗଣେଶ ମୂର୍ତ୍ତିଟିକୁ ପ୍ରସ୍ତୁତ କରିଅଛି। ଓ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ଏଠାରେ ଶିବଙ୍କୁ ଡମ୍ବୁରୁ ଧରି ମଧ୍ୟ କୁହାଯାଇଥାଏ। ଏହାକୁ ଏଠାରେ ପ୍ରସ୍ତୁତ କରାଯାଇଅଛି। ଏହାପରେ ଆମେ ପନିପରିବା ଆଦି ବିଷୟରେ ଜାଣିବା। ପନିପରିବା ଖାଇବା ଦ୍ୱାରା ଆମ ଶରୀରରୁ ବିଭିନ୍ନ ପ୍ରକାର ଭିଟାମିନ୍ ଆସିଥାଏ ଓ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦି ଜାତୀୟ ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଓ ଏଠାରେ ଏଗୁଡ଼ିକ ତିଆରି କରାଯାଇଅଛି। ଏହା ଖାଇବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହୋଇନଥାଏ। ଏହି ଗଣେଶ ଚିତ୍ରଟି ଆମ ସଂସ୍କୃତି ବିଷୟରେ ଯାଉଅଛି। ଏହା ଆମେ ସଦାସର୍ବଦା ବ୍ୟବହାର କରିଥାଉ। ଧନ୍ୟବାଦ। ନିଜେ କରୁଛ ନା ବାପା କରୁଛନ୍ତି? ବାପା କେତେ ନମସ୍କାର, ମୋର ନାମ ପ୍ରଭାକର ଦାସ।
ଏକ ମାଙ୍କଡ଼ ମାସ୍କ ବନାଇଛି। ମୁଁ ଏକ ମାଙ୍କଡ଼ ମାସ୍କ ବନାଇଛି। ୟାକୁ ପିନ୍ଧି ଝିଅମାନଙ୍କୁ ଖୁସି କରେ ଏବଂ ଯାତ୍ରା। ନମସ୍କାର, ମୋ ନାମ ଆଦ୍ୟାଶା ସାହୁ। ମୁଁ ଆଜି ପ୍ରସ୍ତୁତ କରିଛି ଢିଙ୍କି। ଢିଙ୍କି ଦ୍ୱାରା ଆଗକାଳରୁ ବହୁତ ଧାନ କୁଟା ଯାଉଥିଲା। ଏଥିରୁ ମଧ୍ୟ କେତେଗୁଡ଼ିକ ସବୁ ପିଠା ପଣା ଇତ୍ୟାଦି ପାଇଁ ଏହା ବ୍ୟବସ୍ଥା ହେଉଥିଲା। ଏଇଟା ହେଉଛି ଗଣା। ଗଣା ଦ୍ୱାରା ଦୋଳି ଯାହାକି ଆମେ ସବୁତକ କିଛିଟା ଯାତ୍ରା ହେଲେ ଦୋଳି ପଡ଼େ ଛୁଆମାନେ ସବୁ ଖାଇଥାନ୍ତି ବିଭିନ୍ନ ବସ୍ତୁ ଥାନ୍ତି ବିଭିନ୍ନ ପନିପରିବା ଥାନ୍ତି ଆଉ ତାପରେ ବସିଲେ ଛୁଆମାନେ ଖେଳନ୍ତି। ତାପରେ ଆମେ ସବୁବେଳେ ସକାଳ ସନ୍ଧ୍ୟା ଠାକୁରଙ୍କ ପାଖରେ ପୂଜା କରୁ। କିଛି ଗୋଟେ ଚାକିରି ପଡ଼େ ଦୀପ ଦ୍ୱାରା ଠାକୁର ପୂଜା କରୁ। ବଳସ ଆମେ ବିଭିନ୍ନ ଠାକୁର ଘରେ ବସେଇଥାଉ। ଆକୁ ଆମେ ଶୁଭ କାର୍ଯ୍ୟରେ ରଖିଥାଉ। এটা କ'ଣ ମୋର ନାମ ରଞ୍ଜନ ମହାନ୍ତି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ। ଆମର ପ୍ରଧାନ ପର୍ବ ହେଉଛି ରଜ। ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜିରେ ଏହି ସଂସ୍କୃତି ଓ ପରମ୍ପରା ବିଷୟରେ କିଛି କହିବି। ମୁଁ ଗଣେଶ ଜିନିଷ ଗିରିଜାନନ୍ଦ ଦାସୁ ସର୍ବକାର୍ଯ୍ୟ ସୁସର୍ବଦା। ଆମେ ଯେକୌଣସି କାର୍ଯ୍ୟ ପୂର୍ବରୁ ଗଣେଶ ବିଦ୍ୟାଦାତାଙ୍କ ବନ୍ଦନା ପଢ଼ିଥାଉ। ଏହାପରେ ଆମେ ଯେକୌଣସି ଯେତେ ବଡ଼ ପୂଜା ହେଲେ ମଧ୍ୟ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ଗଣେଶ ପୂଜା ସମୟରେ ଆମେ ମୃଦଙ୍ଗ, ଢୋଲ, ଦୁର୍ନଗର, ଝାଞ୍ଜ ଏବଂ ତୁରୀର ବ୍ୟବହାର କରିଥାଉ। ଯେଉଁ ସ୍ଥାନରେ ଏହି ବଜାଯାଇଥାଏ ସେହି ସ୍ଥାନ ପ୍ରକମ୍ପିତ ହୋଇ ଉଠିଥାଏ। ଏହାଦ୍ୱାରା ଆମ ଅଞ୍ଚଳରୁ କୁଶକ୍ତି ଦୂରେଇ ଯାଇଥାନ୍ତି ଓ ଏହାଦ୍ୱାରା ଆମ ଦେହ ଶିରା ପ୍ରଶିରାରେ ପୁଲକିତ ହୋଇ ଉଠେ ଓ ଏହି ବାଜା ବଜାଇବା ଦ୍ୱାରା ଆମ ଶରୀରରୁ ଅନେକ ପ୍ରକାର ରୋଗ ଦୂରେଇ ଯାଇଥାଏ ଓ ଆମେ ଯେଉଁ ଜିନିଷକୁ ସାଧାରଣତଃ ଫିଙ୍ଗି ଦେଇଥାଉ ଓ ବ୍ୟବହାର ଆସେ ନାହିଁ, ମୁଁ ସେହି ଜିନିଷରେ ଏହି ଗଣେଶ ମୂର୍ତ୍ତିଟିକୁ ପ୍ରସ୍ତୁତ କରିଅଛି। ଓ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ଏଠାରେ ଶିବଙ୍କୁ ଡମ୍ବୁରୁ ଧରି ମଧ୍ୟ କୁହାଯାଇଥାଏ। ଏହାକୁ ଏଠାରେ ପ୍ରସ୍ତୁତ କରାଯାଇଅଛି। ଏହାପରେ ଆମେ ପନିପରିବା ଆଦି ବିଷୟରେ ଜାଣିବା। ପନିପରିବା ଖାଇବା ଦ୍ୱାରା ଆମ ଶରୀରରୁ ବିଭିନ୍ନ ପ୍ରକାର ଭିଟାମିନ୍ ଆସିଥାଏ ଓ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦି ଜାତୀୟ ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଓ ଏଠାରେ ଏଗୁଡ଼ିକ ତିଆରି କରାଯାଇଅଛି। ଏହା ଖାଇବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହୋଇନଥାଏ। ଏହି ଗଣେଶ ଚିତ୍ରଟି ଆମ ସଂସ୍କୃତି ବିଷୟରେ ଯାଉଅଛି। ଏହା ଆମେ ସଦାସର୍ବଦା ବ୍ୟବହାର କରିଥାଉ। ଧନ୍ୟବାଦ। ଏସବୁ ନିଜେ କରୁଛ ନା ବାପା କରୁଛନ୍ତି? ତମେ କରୁଛ, ବାପା କେତେ ନମସ୍କାର, ମୋର ନାମ ପ୍ରଭାକର ଦାସ। ଏକ ମାଙ୍କଡ଼ ମାସ୍କ ବନାଇଛି। ମୁଁ ଏକ ମାଙ୍କଡ଼ ମାସ୍କ ବନାଇଛି। ୟାକୁ ପିନ୍ଧି ଝିଅମାନଙ୍କୁ ଖୁସି କରେ ଏବଂ ଯାତ୍ରା। ନମସ୍କାର, ମୋ ନାମ ଆଦ୍ୟାଶା ସାହୁ। ମୁଁ ଆଜି ପ୍ରସ୍ତୁତ କରିଛି ଢିଙ୍କି। ଢିଙ୍କି ଦ୍ୱାରା ଆଗକାଳରୁ ବହୁତ ଧାନ କୁଟା ଯାଉଥିଲା। ଏଥିରୁ ମଧ୍ୟ କେତେଗୁଡ଼ିକ ସବୁ ପିଠା ପଣା ଇତ୍ୟାଦି ପାଇଁ ଏହା ବ୍ୟବସ୍ଥା ହେଉଥିଲା। ଏଇଟା ହେଉଛି ଗଣା। ଗଣା ଦ୍ୱାରା ଦୋଳି ଯାହାକି ଆମେ ସବୁତକ କିଛିଟା ଯାତ୍ରା ହେଲେ ଦୋଳି ପଡ଼େ ଛୁଆମାନେ ସବୁ ଖାଇଥାନ୍ତି ବିଭିନ୍ନ ବସ୍ତୁ ଥାନ୍ତି ବିଭିନ୍ନ ପନିପରିବା ଥାନ୍ତି ଆଉ ତାପରେ ବସିଲେ ଛୁଆମାନେ ଖେଳନ୍ତି। ତାପରେ ଆମେ
କାଠିରେ ରଖିଥାଉ। এটা କ'ଣ ପାଇଁ? ମୋର ନାମ ରଲିନ ମହାନ୍ତି, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ। ଆମର ପ୍ରଧାନ ପର୍ବ ହେଉଛି ରଜ। ଝିଅମାନେ ରଜରେ ଏହି ଦୋଳିରେ ଖେଳିଥାନ୍ତି। ଏହି ଦୋଳିରେ ଝିଅମାନେ ଖେଳି ବହୁତ ଖୁସି ହୋଇଥାନ୍ତି। ରଜ 3 ଦିନ ହୋଇଥାଏ। ଏଇଟା ହେଉଛି ପାଲି। ଝିଅମାନେ ଯେତେବେଳେ ବାହା ହୋଇଯାଇଥାନ୍ତି ଏଥିରେ ବସି ଯାଇଥାନ୍ତି ଓ ପୂର୍ବ କାଳରେ ରାଜାରାଣୀମାନେ ଏଠାରେ ବସି ରାଜାମାନେ ବସି ବିଭିନ୍ନ ଜାଗାକୁ ଯାଇଥାନ୍ତି। এটা କ'ଣ ପାଇଁ? କହୁନ। ଜାତୀୟ ପକ୍ଷୀ ହେଉଛି ମୟୂର। ବହୁତ ପସନ୍ଦ ନମସ୍କାର, ମୋ ନାମ ରାଜପାଲ। ଇଏ ହେଲା ଜଗନ୍ନାଥ ପଦ୍ମ। ଜଗନ୍ନାଥ ହେଉଛନ୍ତି ଜଗନ୍ନାଥଙ୍କ ମୁହଁ ହେଲା କାନରେ, ଆଉ ଆଖି ହେଲା ଚାଉଳରେ, ଆଉ ଆଖି ପତା ହେଲା ଡାଲି, ଆଉ ନାକରେ ହେଲା ଡାଲି, ସିନ୍ଦୁର ମଝି ହେଲା ହେଲା ଡାଲିରେ, ଆଉ ଚାଉଳରେ ହେଇଛି, ଆଉ ତା ମଝିଟା ହେଲା ସୋରିଷ। ମୋ ନାମ ସ୍ନେହଲତା ବେହେରା। ମୁଁ ଝରିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ପ୍ରୋଜେକ୍ଟଟିକୁ କରୁଛି। ଏହି ପ୍ରୋଜେକ୍ଟ ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କୁ ଦେଖିବା। ଆମର ପୁରୀରେ ଆମ ଏଇ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ସବୁଦିନ ସେ ତାଙ୍କର କୃପାରେ ଆମକୁ ଘୋଡ଼େଇ ରଖିଥାନ୍ତି। ଆଉ ଜଗନ୍ନାଥଙ୍କ ପ୍ରସିଦ୍ଧ ଭୋଗ ହେଉଛି ଗଜା। ତାପରେ ଆମେ ଦେଖିବା ଚଉରା। ଚଉରା ଆମର ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଚଉରା ହିଁ ଥାଏ। ଆଉ ସେ ଓଡ଼ିଆଙ୍କର ଏଇ ଚଉରା ଭିତରେ ରହିଥାନ୍ତି ମା ବୃନ୍ଦାବତୀ। ମା ବୃନ୍ଦାବତୀ ଆମକୁ ସବୁଦିନେ ଆମ ଘର ସାଙ୍ଗରେ ଆମକୁ ସବୁଦିନେ ସୁରକ୍ଷାରେ ରଖିଥାନ୍ତି। ଆମେ କୁଆଡ଼େ ପଦାକୁ ଗଲେ ଏଇ ବୃନ୍ଦାବତୀକୁ ନମସ୍କାର କରିକି ଯାଇଥାଉ। ଆଉ ଏଇଟା ହେଉଛି କୃଷି ସ୍ଥାନ। ଥର କୌଣସି ହୋଟେଲ କିମ୍ବା ଯାହା ବି ହେଲା ଆମକୁ ହୋଟେଲ କିମ୍ବା ଯାହା ବି ହେଲା ଆମକୁ ପ୍ରଥମେ ଗୋଟେ ଚୁଲି ଦରକାର। ସେ ଚୁଲି ପାଇଁ ଆମେ କ'ଣ କରିବା? କୌଣସି ଇଟା କିମ୍ବା ଯାହା ବି ହେଉ ଆମେ ତା ସାହାଯ୍ୟରେ ଚୁଲି କରିପାରିବା। ଆଉ ଏଇଟା ହେଉଛି ଆମର ରୋଷେଇ ସାମଗ୍ରୀ, ଯେଉଁଟା କି ଆମେ କୌଣସି ହୋଟେଲ କିମ୍ବା ଯାହା ବି କଲେ ଏଇତିକ ସାମଗ୍ରୀ ସବୁ ଦରକାର ଥାଏ। ଆଉ ସେଇ ସାମଗ୍ରୀ ପାଖରେ ଆମର ପୂଜା ପାଇଥାନ୍ତି ଆମର ଶ୍ରୀ ଜଗନ୍ନାଥ କିମ୍ବା ଅନ୍ୟାନ୍ୟ ଠାକୁର। କାରଣ ଯେହେତୁ ଆମର ଠାକୁର ଥାଆନ୍ତି ସେତେବେଳେ କି ଆମର ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜିରେ ଏହି ସଂସ୍କୃତି ଓ ପରମ୍ପରା ବିଷୟରେ କିଛି କହିବି। ମୁଁ ଗଣେଶ ଗିରିଜାନନ୍ଦନଙ୍କ ଦାସୁ ସର୍ବକାର୍ଯ୍ୟ ସୁସର୍ବଦା। ଆମେ ଯେକୌଣସି କାର୍ଯ୍ୟ ପୂର୍ବରୁ ଗଣେଶ ବିଦ୍ୟାଦାତାଙ୍କ ବନ୍ଦନା ପଢ଼ିଥାଉ। ଏହାପରେ ଆମେ ଯେକୌଣସି ଯେତେ ବଡ଼ ପୂଜା ହେଲେ ମଧ୍ୟ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ଗଣେଶ ପୂଜା ସମୟରେ ଆମେ ମୃଦଙ୍ଗ, ଢୋଲ, ଦେବନାଗର, ଝାଞ୍ଜ ଏବଂ ତୁରୀର ବ୍ୟବହାର କରିଥାଉ। ଯେଉଁ ସ୍ଥାନରେ ଏହି ବଜାଯାଇଥାଏ ସେହି ସ୍ଥାନ ପ୍ରକମ୍ପିତ ହୋଇ ଉଠିଥାଏ। ଏହାଦ୍ୱାରା ଆମ ଅଞ୍ଚଳରୁ ଶକ୍ତି ଦୂରେଇ ଯାଇଥାନ୍ତି ଓ ଏହାଦ୍ୱାରା ଆମ ଦେହ ଶିରା ପ୍ରଶିରାରେ ପୁଲକିତ ହୋଇ ଉଠେ ଓ ବାଜା ବଜାଇବା ଦ୍ୱାରା ଆମ ଶରୀରରୁ ଅନେକ ପ୍ରକାର ରୋଗ ଦୂରେଇ ଯାଇଥାଏ। ଓ ଆମେ ଯେଉଁ ଜିନିଷକୁ ସାଧାରଣତଃ ଫିଙ୍ଗି ଦେଇଥାଉ ଓ ବ୍ୟବହାର ଆସେ ନାହିଁ, ମୁଁ ସେହି ଜିନିଷରେ ଏହି ଗଣେଶ ମୂର୍ତ୍ତିଟିକୁ ପ୍ରସ୍ତୁତ କରିଅଛି। ଓ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ଏଠାରେ ଶିବଙ୍କୁ ଡମ୍ବୁରୁ ଧରି ମଧ୍ୟ କୁହାଯାଇଥାଏ। ଏହାକୁ ଏଠାରେ ପ୍ରସ୍ତୁତ କରାଯାଇଅଛି। ଏହାପରେ ଆମେ ପନିପରିବା ଆଦି ବିଷୟରେ ଜାଣିବା। ପନିପରିବା ଖାଇବା ଦ୍ୱାରା ଆମ ଶରୀରରୁ ବିଭିନ୍ନ ପ୍ରକାର ଭିଟାମିନ୍ ଆସିଥାଏ ଓ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦି ଜାତୀୟ ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଓ ଏଠାରେ
ଯାଉଅଛି ଏହା ଆମେ ସଦାସର୍ବଦା ବ୍ୟବହାର କରିଥାଉ। ଧନ୍ୟବାଦ। ଏସବୁ ନିଜେ କରୁଛ ନା ବାପା କରୁଛନ୍ତି? ଜାଗା ତମେ କରୁଛ ବାପା କେତେ ସମୟ ନମସ୍କାର ମୋର ନାମ ପ୍ରଭାକର ଦାସ। ନମସ୍କାର ମୋର ନାମ ପ୍ରଭାକର ଦାସ। ଏକ ମାଙ୍କଡ଼ ମାସ୍କ ବନାଇଛି। ମୁଁ ଏକ ମାଙ୍କଡ଼ ମାସ୍କ ବନାଇଛି। ତାକୁ ପିନ୍ଧି ଝିଅମାନଙ୍କୁ ଖୁସି କରେ ଏବଂ ଯାତ୍ରା। ନମସ୍କାର ମୋ ନାମ ଆଦ୍ୟାଶା ସାହୁ। ମୁଁ ଆଜି ପ୍ରସ୍ତୁତ କରିଛି ଢିଙ୍କି। ଢିଙ୍କି ଦ୍ୱାରା ଆଗକାଳରେ ବହୁତ ଧାନ କୁଟା ଯାଉଥିଲା। ଏଥିରୁ ମଧ୍ୟ କେତେ ଗୁଡ଼ିକ ସବୁ ପିଠା ପଣା ଇତ୍ୟାଦି ପାଇଁ ଏହା ବ୍ୟବସ୍ଥା ହେଉଥିଲା। ଏଇଟା ହେଉଛି ଗଣା। ଗଣା ଦ୍ୱାରା ଦୋଳି ଯାହାକି ଆମେ ସବୁତକ ମାନେ କିଛିଟା ଯାତ୍ରା ହେଲେ ଦୋଳି ପଡ଼େ ମାନେ ଛୁଆମାନେ ସବୁ ଖେଳିଥାନ୍ତି। ବିଭିନ୍ନ ବସ୍ତୁ ଥାନ୍ତି, ବିଭିନ୍ନ ମାନେ ପନିପରିବା ଥାନ୍ତି। ଆଉ ସେ ତାକୁ ବସିଲେ ଛୁଆମାନେ ଖେଳନ୍ତି। ତାପରେ ଏଠାରେ ଦୀପ ଆମେ ସବୁବେଳେ ସକାଳ ସନ୍ଧ୍ୟା ଠାକୁରଙ୍କ ଭିତରେ ପୂଜା କରୁ। କିଛି ଗୋଟେ ଚାକିରି મળે। ଦୀପ ଦ୍ୱାରା ଠାକୁର ପୂଜା କରିଥାଉ। କଳସ ଆମେ ବିଭିନ୍ନ ଠାକୁର ଘରେ ବସାଇଥାଉ। ଆକୁ ଆମେ ଶୁଭ କାର୍ଯ୍ୟରେ ରଖିଥାଉ। এটা କ'ଣ ପାଇଁ? ମୋର ନାମ ରଜନୀ ମହାନ୍ତି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ। ଆମର ପ୍ରଧାନ ପର୍ବ ହେଉଛି ରଜ। ଝିଅମାନେ ରଜରେ ଏହି ଦୋଳିରେ ଖେଳିଥାନ୍ତି। ଏହି ଦୋଳିରେ ଝିଅମାନେ ଖେଳି ବହୁତ ଖୁସି ହୋଇଥାନ୍ତି। ରଜ 3 ଦିନ ହୋଇଥାଏ। ଏଇଟା ହେଉଛି ପାଲି। ଝିଅମାନେ ଯେତେବେଳେ ବାହା ହୋଇଯାଇଥାନ୍ତି ଏଥିରେ ବସି ଯାଇଥାନ୍ତି ଓ ପୂର୍ବ କାଳରେ ରାଜାରାଣୀମାନେ ଏଠାରେ ବସି ରାଜାମାନେ ବସି ବିଭିନ୍ନ ଜାଗାକୁ ଯାଇଥାନ୍ତି। এটা କ'ଣ ପାଇଁ? ଏଇଟା କହୁନ। ଜାତୀୟ ପକ୍ଷୀ ହେଉଛି ମୟୂର। ବହୁତ ପସନ୍ଦ ନମସ୍କାର ମୋ ନାମ ସଜତା। ଇଏ ହେଲା ଜଗନ୍ନାଥ। ଇଏ ହେଲା ପଦ୍ମ। ଜଗନ୍ନାଥ ହୋଇଛନ୍ତି ଜଗନ୍ନାଥଙ୍କ ମୁହଁ ହେଲା ଧାନରେ, ଆଉ ଆଖି ହେଲା ଚାଉଳରେ, ଆଉ ଆଖି ପତା ହେଲା ଡାଲି, ଆଉ ନାକରେ ହେଲା ଡାଲି, ସିନ୍ଦୁର ମଝି ହେଲା ଡାଲି, ଆଉ କର ହେଲା ଡାଲିରେ, ଆଉ ଚାଉଳରେ ହେଇଛି, ଆଉ ମଝିଟା ହେଲା ସୋରିଷ। ମୋ ନାମ ସ୍ନେହଲତା ବେହେରା। ମୁଁ ଝରିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ପ୍ରୋଜେକ୍ଟଟିକୁ କରୁଛି। ଏହି ପ୍ରୋଜେକ୍ଟ ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କୁ ଦେଖିବା। ଆମର ପୁରୀରେ ଆମ ଏଇ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ସବୁଦିନେ ସେ ତାଙ୍କର କୃପାରେ ଆମକୁ ଘୋଡ଼େଇ ରଖିଥାନ୍ତି। ଆଉ ଜଗନ୍ନାଥଙ୍କ ପ୍ରସିଦ୍ଧ ଭୋଗ ହେଉଛି ଗଜା। ତାପରେ ଆମେ ଦେଖିବା ଚଉରା। ଚଉରା ଆମର ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଚଉରା ହିଁ ଥାଏ। ଆଉ ସେ ଓଡ଼ିଆଙ୍କର ଏଇ ଚଉରା ଭିତରେ ରହିଥାନ୍ତି ମା ବୃନ୍ଦାବତୀ। ମା ବୃନ୍ଦାବତୀ ଆମକୁ ସବୁଦିନେ ଆମ ଘର ସାଙ୍ଗରେ ଆମକୁ ସବୁଦିନେ ସୁରକ୍ଷାରେ ରଖିଥାନ୍ତି। ଆମେ କୁଆଡ଼େ ପଦାକୁ ଗଲେ ଏଇ ବୃନ୍ଦାବତୀକୁ ନମସ୍କାର କରିକି ଯାଇଥାଉ। ଆଉ ଏଇଟା ହେଉଛି କୃଷି ସାମଗ୍ରୀ। ଥର କୌଣସି ହୋଟେଲ କିମ୍ବା ଯାହା ବି ହେଲା ଆମକୁ ଆମକୁ ପ୍ରଥମେ ଗୋଟେ ଚୁଲି ଦରକାର। ସେ ଚୁଲି ପାଇଁ ଆମେ କ'ଣ କରିବା? କୌଣସି ଇଟା କିମ୍ବା ଯାହା ବି ହେଉ ଆମେ ତା ସାହାଯ୍ୟରେ ଚୁଲି କରିପାରିବା। ଆଉ ଏଇଟା ହେଉଛି ଆମର ରୋଷେଇ ସାମଗ୍ରୀ, ଯେଉଁଟା କି ଆମେ କୌଣସି ହୋଟେଲ କିମ୍ବା ଯାହା ବି କଲେ ଏଇତିକ ସାମଗ୍ରୀ ସବୁ ଦରକାର ଥାଏ। ଆଉ ସେଇ ସାମଗ୍ରୀ ପାଖରେ ଆମର ପୂଜା ପାଇଥାନ୍ତି ଆମର ଶ୍ରୀ ଜଗନ୍ନାଥ କିମ୍ବା ଅନ୍ୟାନ୍ୟ ଠାକୁର। କାରଣ ଯେହେତୁ ଆମର ଠାକୁର ଥାନ୍ତି ସେତେବେଳେ କି ଆମର ପୂଜା କରୁ। କିଛି ଗୋଟେ ଚାକିରି મળે। ଦୀପ ଦ୍ୱାରା ଠାକୁର ପୂଜା କରିଥାଉ। କଳସ ଆମେ ବିଭିନ୍ନ ଠାକୁର ଘରେ ବସାଇଥାଉ। ଆକୁ ଆମେ ଶୁଭ କାର୍ଯ୍ୟରେ ରଖିଥାଉ। এটা କ'ଣ ପାଇଁ? ମୋର ନାମ ରଜନୀ ମହାନ୍ତି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ।
ଆମର ପ୍ରଧାନ ପର୍ବ ହେଉଛି ରଜ। ଝିଅମାନେ ରଜରେ ଏହି ଦୋଳିରେ ଖେଳିଥାନ୍ତି। ଏହି ଦୋଳିରେ ଝିଅମାନେ ଖେଳି ବହୁତ ଖୁସି ହୋଇଥାନ୍ତି। ରଜ 3 ଦିନ ହୋଇଥାଏ। ଏହା ହେଉଛି ପାଲିଲା। ଝିଅମାନେ ଯେତେବେଳେ ବାହା ହୋଇଯାଇଥାନ୍ତି ଏଥିରେ ବସି ଯାଇଥାନ୍ତି ଓ ପୂର୍ବ କାଳରେ ରାଜାରାଣୀମାନେ ଏଠାରେ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜିରେ ଏହି ସଂସ୍କୃତି ଓ ପରମ୍ପରା ବିଷୟରେ କିଛି କହିବି। ମୁଁ କୌଣସି ଜିନିଷ ଗିରିଜାନନ୍ଦ ଦାସୁ ସର୍ବକାର୍ଯ୍ୟ ସୁସର୍ବଦା। ଆମେ ଯେକୌଣସି କାର୍ଯ୍ୟ ପୂର୍ବରୁ ମଣିଷ ବିଦ୍ୟାଦାତାଙ୍କ ବନ୍ଦନା ପଢ଼ିଥାଉ। ଏହାପରେ ଆମେ ଯେକୌଣସି ଯେତେ ବଡ଼ ପୂଜା ହେଲେ ମଧ୍ୟ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ଗଣେଶ ପୂଜା ସମୟରେ ଆମେ ମୃଦଙ୍ଗ, ଢୋଲ, ଦେବନାଗର, ଝାଞ୍ଜ ଏବଂ ତୁରୀର ବ୍ୟବହାର କରିଥାଉ। ଯେଉଁ ସ୍ଥାନରେ ଏହି ବଜାଯାଇଥାଏ ସେହି ସ୍ଥାନ ପ୍ରକମ୍ପିତ ହୋଇ ଉଠିଥାଏ। ଏହାଦ୍ୱାରା ଆମ ଅଞ୍ଚଳରୁ କୁଶକ୍ତି ଦୂରେଇ ଯାଇଥାନ୍ତି ଓ ଏହାଦ୍ୱାରା ଆମ ଦେହ ଶିରା ପ୍ରଶିରାରେ ପୁଲକିତ ହୋଇଉଠେ ଓ ବାଜା ବଜାଇବା ଦ୍ୱାରା ଆମ ଶରୀରରୁ ଅନେକ ପ୍ରକାର ରୋଗ ଦୂରେଇ ଯାଇଥାଏ ଓ ଆମେ ଯେଉଁ ଜିନିଷକୁ ସାଧାରଣତଃ ଫିଙ୍ଗି ଦେଇଥାଉ ଓ ବ୍ୟବହାର ଆସେ ନାହିଁ ମୁଁ ସେହି ଜିନିଷରେ ଏହି ଗଣେଶ ମୂର୍ତ୍ତିଟିକୁ ପ୍ରସ୍ତୁତ କରିଅଛି। ଓ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ଏଠାରେ ଶିବଙ୍କୁ ଡମ୍ବୁରୁ ଧରି ମଧ୍ୟ କୁହାଯାଇଥାଏ। ଏହାକୁ ଏଠାରେ ପ୍ରସ୍ତୁତ କରାଯାଇଅଛି। ଏହାପରେ ଆମେ ପନିପରିବା ଆଦି ବିଷୟରେ ଜାଣିବା। ପନିପରିବା ଖାଇବା ଦ୍ୱାରା ଆମ ଶରୀରରୁ ବିଭିନ୍ନ ପ୍ରକାର ଭିଟାମିନ୍ ଆସିଥାଏ ଓ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦି ଜାତୀୟ ଖାଦ୍ୟ ଖାଇଥାଉ ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଓ ଏଠାରେ ଏଗୁଡ଼ିକ ତିଆରି କରାଯାଇଅଛି। ଏହା ଖାଇବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହୋଇନଥାଏ। ଏହି ଗଣେଶ ଚିତ୍ରଟି ଆମ ସଂସ୍କୃତି ବିଷୟରେ ଯାଉଅଛି। ଏହା ଆମେ ସଦାସର୍ବଦା ବ୍ୟବହାର କରିଥାଉ। ଧନ୍ୟବାଦ। ଏସବୁ ନିଜେ କରୁଛ ନା ବାପା କରୁଛନ୍ତି? ତମେ କରୁଛ ବାପା କେତେ ସମୟ? ନମସ୍କାର, ମୋର ନାମ ପ୍ରଭାକର ଦାସ। ଏକ ମାଙ୍କଡ଼ ମାସ୍କ ବନାଇଛି। ମୁଁ ଏକ ମାଙ୍କଡ଼ ମାସ୍କ ବନାଇଛି। ୟାକୁ ପିନ୍ଧି ଝିଅମାନଙ୍କୁ ଖୁସି କରେ ଏବଂ ଯାତ୍ରା। ନମସ୍କାର, ମୋ ନାମ ଆଦ୍ୟାଶା ସାହୁ। ମୁଁ ଆଜି ପ୍ରସ୍ତୁତ କରୁଛି ଢିଙ୍କି। ଢିଙ୍କି ଦ୍ୱାରା ଆଗକାଳରୁ ବହୁତ ଧାନ କୁଟା ଯାଉଥିଲା। ଏଥିରୁ ମଧ୍ୟ କେତେଗୁଡ଼ିକ ସବୁ ପିଠା ପଣା ଇତ୍ୟାଦି ପାଇଁ ଏହା ବ୍ୟବସ୍ଥା ହେଉଥିଲା। ଏଇଟା ହେଉଛି ଗଣ ଦ୍ୱାରା ଯାହାକି ଆମେ ସବୁତକ ମାନେ କିଛିଟା ଯାତ୍ରା ହେଲେ ଦୋଳି ପଡ଼େ ଛୁଆମାନଙ୍କୁ ଖାଇଥାନ୍ତି। ବିଭିନ୍ନ ବସ୍ତୁ ଥାନ୍ତି, ବିଭିନ୍ନ ମାନେ ପନିପରିବା ଥାନ୍ତି। ତାକୁ ବସିଲେ ଛୁଆମାନେ ଖେଳନ୍ତି। ତାପରେ ଆମେ ସବୁବେଳେ ସକାଳ ସନ୍ଧ୍ୟା ଠାକୁରଙ୍କ ଭିତରେ ପୂଜା କରୁ। କିଛି ସାଢ଼େ 4ଟା ପଡ଼େ। ଦ୍ୱାରା ଠାକୁର ପୂଜା କରୁ। ବଳସ ଆମେ ବିଭିନ୍ନ ଠାକୁର ଘରେ ବସେଇଥାଉ। ନମସ୍କାର, ମୋ ନାମ ଆଦ୍ୟାଶା ସାହୁ। ମୁଁ ଆଜି ପ୍ରସ୍ତୁତ କରୁଛି ଢିଙ୍କି। ଢିଙ୍କି ଦ୍ୱାରା ଆଗକାଳରୁ ବହୁତ ଧାନ କୁଟା ଯାଉଥିଲା। ଏଥିରୁ ମଧ୍ୟ କେତେଗୁଡ଼ିକ ସବୁ ପିଠା ପଣା ଇତ୍ୟାଦି ପାଇଁ ଏହା ବ୍ୟବସ୍ଥା ହେଉଥିଲା। ଏଇଟା ହେଉଛି ଗଣ ଦ୍ୱାରା ଯାହାକି ଆମେ ସବୁତକ ମାନେ କିଛିଟା ଯାତ୍ରା ହେଲେ ଦୋଳି ପଡ଼େ ଛୁଆମାନଙ୍କୁ ଖାଇଥାନ୍ତି। ବିଭିନ୍ନ ବସ୍ତୁ ଥାନ୍ତି, ବିଭିନ୍ନ ମାନେ ପନିପରିବା ଥାନ୍ତି। ତାକୁ ବସିଲେ ଛୁଆମାନେ ଖେଳନ୍ତି। ତାପରେ ଆମେ ସବୁବେଳେ ସକାଳ ସନ୍ଧ୍ୟା ଠାକୁରଙ୍କ ଭିତରେ ପୂଜା କରୁ। କିଛି ସାଢ଼େ 4ଟା ପଡ଼େ। ଦ୍ୱାରା ଠାକୁର ପୂଜା କରୁ। ବଳସ ଆମେ ବିଭିନ୍ନ ଠାକୁର ଘରେ ବସେଇଥାଉ।
କାଟି ରଖିଥାଉ। এটা କ'ଣ ପାଇଁ? ମୋର ନାମ ରଞ୍ଜନ ମହାନ୍ତି, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ। ଆମର ପ୍ରଧାନ ପର୍ବ ହେଉଛି ରଜ। ଝିଅମାନେ ରଜରେ ଏହି ଦୋଳିରେ ଖେଳିଥାନ୍ତି। ଏହି ଦୋଳିରେ ଝିଅମାନେ ଖେଳି ବହୁତ ଖୁସି ହୋଇଥାନ୍ତି। ରଜ 3 ଦିନ ହୋଇଥାଏ। ଏଇଟା ହେଉଛି ପାଲି। ଝିଅମାନେ ଯେତେବେଳେ ବାହା ହୋଇଯାଇଥାନ୍ତି ଏଥିରେ ବସି ଯାଇଥାନ୍ତି ଓ ପୂର୍ବ କାଳରେ ରାଜାରାଣୀମାନେ ଏଠାରେ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜିରେ ଏହି ସଂସ୍କୃତି ଓ ପରମ୍ପରା ବିଷୟରେ କିଛି କହିବି। ମୁଁ ଗଣେଶ ଗିରିଜାନନ୍ଦନ ଦାସୁ ସର୍ବକାର୍ଯ୍ୟ ସୁସର୍ବଦା। ଆମେ ଯେକୌଣସି କାର୍ଯ୍ୟ ପୂର୍ବରୁ ଗଣେଶ ବିଦ୍ୟାଦାତାଙ୍କ ବନ୍ଦନା ପଢ଼ିଥାଉ। ଏହାପରେ ଆମେ ଯେକୌଣସି ଯେତେ ବଡ଼ ପୂଜା ହେଲେ ମଧ୍ୟ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ଗଣେଶ ପୂଜା ସମୟରେ ଆମେ ମୃଦଙ୍ଗ, ଢୋଲ, ଦେବନାଗର, ଝାଞ୍ଜ ଏବଂ ତୁରୀର ବ୍ୟବହାର କରିଥାଉ। ଯେଉଁ ସ୍ଥାନରେ ଏହି ବଜାଯାଇଥାଏ ସେହି ସ୍ଥାନ ପ୍ରକମ୍ପିତ ହୋଇ ଉଠିଥାଏ। ଏହାଦ୍ୱାରା ଆମ ଅଞ୍ଚଳରୁ କୁଶକ୍ତି ଦୂରେଇ ଯାଇଥାନ୍ତି ଓ ଏହାଦ୍ୱାରା ଆମ ଦେହ ଶିରା ପ୍ରଶିରାରେ ପୁଲକିତ ହୋଇ ଉଠେ ଓ ବାଜା ବଜାଇବା ଦ୍ୱାରା ଆମ ଶରୀରରୁ ଅନେକ ପ୍ରକାର ରୋଗ ଦୂରେଇ ଯାଇଥାଏ ଓ ଆମେ ଯେଉଁ ଜିନିଷକୁ ସାଧାରଣତଃ ଫିଙ୍ଗି ଦେଇଥାଉ ଓ ବ୍ୟବହାର ଆସେ ନାହିଁ ମୁଁ ସେହି ଜିନିଷରେ ଏହି ଗଣେଶ ମୂର୍ତ୍ତିଟିକୁ ପ୍ରସ୍ତୁତ କରିଅଛି। ଓ ଗଣେଶ ହେଉଛନ୍ତି ଶିବଙ୍କ ପୁତ୍ର। ଏଠାରେ ଶିବଙ୍କୁ ଡମ୍ବୁରୁ ଧରି ମଧ୍ୟ କୁହାଯାଇଥାଏ। ଏହାକୁ ଏଠାରେ ପ୍ରସ୍ତୁତ କରାଯାଇଅଛି। ଏହାପରେ ଆମେ ପନିପରିବା ଆଦି ବିଷୟରେ ଜାଣିବା। ପନିପରିବା ଖାଇବା ଦ୍ୱାରା ଆମ ଶରୀରରୁ ବିଭିନ୍ନ ପ୍ରକାର ଭିଟାମିନ୍ ଆସିଥାଏ ଓ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଆଦି ଜାତୀୟ ଖାଦ୍ୟ ଖାଇଥାଉ ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ ଓ ଏଠାରେ ଏଗୁଡ଼ିକ ତିଆରି କରାଯାଇଅଛି। ଏହା ଖାଇବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହୋଇନଥାଏ। ଏହି ଗଣେଶ ଚିତ୍ରଟି ଆମ ସଂସ୍କୃତି ବିଷୟରେ ଯାଉଅଛି। ଏହା ଆମେ ସଦାସର୍ବଦା ବ୍ୟବହାର କରିଥାଉ। ଧନ୍ୟବାଦ। ଏବଂ ନିଜେ କରୁଛ ନା ବାପା କରୁଛନ୍ତି? ତମେ କରୁଛ ବାପା କେତେ ନମସ୍କାର, ମୋର ନାମ ପ୍ରଭାକର ଦାସ। ଏକ ମାଙ୍କଡ଼ ମାସ୍କ ବନାଇଛି। ମୁଁ ଏକ ମାଙ୍କଡ଼ ମାସ୍କ ବନାଇଛି। ୟାକୁ ପିନ୍ଧି ଝିଅମାନଙ୍କୁ ଖୁସି କରେ ଏବଂ ଯାତ୍ରା। ନମସ୍କାର, ମୋ ନାମ ଆଦ୍ୟାଶା ସାହୁ। ମୁଁ ଆଜି ପ୍ରସ୍ତୁତ କରିଛି ଢିଙ୍କି ଦ୍ୱାରା ଆଗକାଳରୁ ବହୁତ ଧାନ କୁଟା ଯାଉଥିଲା। ଏଥିରୁ ମଧ୍ୟ କେତେଗୁଡ଼ିକ ସବୁ ପିଠା ପଣା ଇତ୍ୟାଦି ପାଇଁ ଏହା ବ୍ୟବସ୍ଥା ହେଉଥିଲା। ଏଇଟା ହେଉଛି ଗଣ ଦ୍ୱାରା ଯାହାକି ଆମେ ସବୁତକ ମାନେ କିଛିଟା ଯାତ୍ରା ହେଲେ ଦୋଳି ପଡ଼େ ଛୁଆମାନେ ସବୁ ଖାଇଥାନ୍ତି। ବିଭିନ୍ନ ବସ୍ତୁ ଥାନ୍ତି, ବିଭିନ୍ନ ମାନେ ପନିପରିବା ଥାନ୍ତି। ତାପରେ ବସିଲେ ଛୁଆମାନେ ଖେଳନ୍ତି। ତାପରେ ଆମେ ସବୁବେଳେ ସକାଳ ସନ୍ଧ୍ୟା ଠାକୁରଙ୍କ ଭିତରେ ପୂଜା କରୁ। କିଛି ଗୋଟେ ସାଢ଼େ 4ଟା ପଡ଼େ। ଦୀପ ଦ୍ୱାରା ଠାକୁର ପୂଜା କରୁ। ବଳସ ଆମେ ଦିନ ଠାକୁର ଘରେ ବସେଇଥାଉ। ଆକୁ ଆମେ ଶୁଭ କାର୍ଯ୍ୟରେ ରଖିଥାଉ। এটা କ'ଣ ପାଇଁ? ମୋର ନାମ ରଞ୍ଜନ ମହାନ୍ତି, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଏଇଟା ହେଉଛି ଦୋଳି। ଏଇଟା ରଜ ପର୍ବରେ ଆମେ ଖେଳିଥାଉ। ଆମର ପ୍ରଧାନ ପର୍ବ ହେଉଛି ରଜ। ଝିଅମାନେ ରଜରେ ଏହି ଦୋଳିରେ ଖେଳିଥାନ୍ତି। ଏହି ଦୋଳିରେ ଝିଅମାନେ ଖେଳି ବହୁତ ଖୁସି ହୋଇଥାନ୍ତି। ରଜ 3 ଦିନ ହୋଇଥାଏ।
ଏଇଟା ହେଉଛି ପାଲି। ଝିଅମାନେ ଯେତେବେଳେ ବାହା ହୋଇଯାଇଥାନ୍ତି ଏଥିରେ ବସି ଯାଇଥାନ୍ତି ଓ ପୂର୍ବ କାଳରେ ରାଜାରାଣୀମାନେ ଏଠାରେ ବସି ରାଜାମାନେ ବସି ବିଭିନ୍ନ ଜାଗାକୁ ଯାଇଥାନ୍ତି। ଏଇଟା କ'ଣ ପାଇଁ କହୁନ? ଜାତୀୟ ପକ୍ଷୀ ହେଉଛି ମୟୂର। ବହୁତ ପସନ୍ଦ ନମସ୍କାର, ମୋର ନାମ ପ୍ରଜା। ଇଏ ହେଲା ଜଗନ୍ନାଥ, ଇଏ ହେଲା ପଦ୍ମ। ଜଗନ୍ନାଥ ହୋଇଛନ୍ତି ଜଗନ୍ନାଥଙ୍କ ମୁହଁ ହେଲା ଧାନରେ, ଆଉ ଆଖି ହେଲା ଚାଉଳରେ, ଆଉ ଆଖି ପତା ହେଲା ଡାଲି, ଆଉ ନାକରେ ହେଲା ଡାଲି, ସିନ୍ଦୁର ମଝି ହେଲା ଡାଲି, ଆଉ କର ହେଲା ଡାଲିରେ, ଆଉ ଚାଉଳରେ ହେଇଛି, ଆଉ ତା ମଝିଟା ହେଉଛି ସୋରିଷ। ମୋ ନାଁ କୃଷ୍ଣଲତା ବେହେରା। ମୁଁ ଝରିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ପ୍ରୋଜେକ୍ଟଟିକୁ କରୁଛି। ଏହି ପ୍ରୋଜେକ୍ଟ ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କୁ ଦେଖିବା। ଆମର ପୁରୀରେ ଆମ ଏଇ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ସବୁଦିନେ ସେ ତାଙ୍କର କୃପାରେ ଆମକୁ ଘୋଡ଼େଇ ରଖିଥାନ୍ତି। ଆଉ ଜଗନ୍ନାଥଙ୍କ ପ୍ରସିଦ୍ଧ ଭୋଗ ହେଉଛି ଗଜା। ତାପରେ ଆମେ ଦେଖିବା ଚଉରା। ଚଉରା ଆମର ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଚଉରା ହିଁ ଥାଏ। ଆଉ ସେ ଓଡ଼ିଆଙ୍କର ଏଇ ଚଉରା ଭିତରେ ରହିଥାନ୍ତି ମା ବୃନ୍ଦାବତୀ। ମା ବୃନ୍ଦାବତୀ ଆମକୁ ସବୁଦିନେ ଆମ ଘର ସାଙ୍ଗରେ ଆମକୁ ସବୁଦିନେ ସୁରକ୍ଷାରେ ରଖିଥାନ୍ତି। ଆମେ କୁଆଡ଼େ ପଦାକୁ ଗଲେ ଏଇ ବୃନ୍ଦାବତୀକୁ ନମସ୍କାର କରିକି ଯାଇଥାଉ। ଆଉ ଏଇଟା ହେଉଛି କୃଷି ସାମଗ୍ରୀ। ଥର କୌଣସି ହୋଟେଲ କିମ୍ବା ଯାହା ବି ହେଲା ଆମକୁ ହୋଟେଲ କିମ୍ବା ଯାହା ବି ହେଲା ଆମକୁ ପ୍ରଥମେ ଗୋଟେ ଚୁଲି ଦରକାର। ସେ ଚୁଲି ପାଇଁ ଆମେ କ'ଣ କରିବା? କୌଣସି ଇଟା କିମ୍ବା ଯାହା ବି ହେଉ ଆମେ ତା ସାହାଯ୍ୟରେ ଚୁଲି କରିପାରିବା। ଆଉ ଏଇଟା ହେଉଛି ଆମର ରୋଷେଇ ସାମଗ୍ରୀ, ଯେଉଁଟା କି ଆମେ କୌଣସି ହୋଟେଲ କିମ୍ବା ଯାହା ବି କଲେ ଏଇତିକ ସାମଗ୍ରୀ ସବୁ ଦରକାର ଥାଏ। ଆଉ ସେଇ ସାମଗ୍ରୀ ପାଖରେ ଆମର ପୂଜା ପାଇଥାନ୍ତି ଆମର ଶ୍ରୀ ଜଗନ୍ନାଥ କିମ୍ବା ଅନ୍ୟାନ୍ୟ ଠାକୁର। କାରଣ ଯେହେତୁ ଆମର ଠାକୁର ଥାଆନ୍ତି ସେତେବେଳେ କି ଆମର